ବର୍ଦ୍ଧନପୁର ଗର୍ବ କରେ ମହାକାଳ ବାବା ମଣି ନାଗେଶ୍ୱରଙ୍କୁ ନେଇ। ସେ ଗର୍ବରେ ଛାତି ଫୁଲାଇ କହି ଉଠେ, ତା ଗାଁ ଗାମୁଛା ଭାରି ବଢ଼ିଆ। ଜନମାନସରେ ସେ ପରିଚିତ ହୋଇପାରିଛି ତାର ଗାଁ ଚିଙ୍ଗୁଡ଼ି ଓ କଙ୍କଡ଼ା ପାଇଁ। ଶତାଧିକ ଲୋକଙ୍କୁ ସ୍ନେହ ପ୍ରେମ ଦେଇ ଛାତିରେ ଆବୋରି ନେଇଛି ତାର ବହୁ ପୁରାତନ ହାଟ ପାଇଁ। ହଁ, ହାଟ। ଆମେ ଆଜି ଆପଣମାନଙ୍କୁ ଭେଟି ଦେଉଛୁ ବର୍ଦ୍ଧନପୁର ପଡ଼ିଆର ପରିବା ହାଟକୁ, ଯେଉଁଠାରେ ମିଳେ ଘରକରଣାର ଯାବତୀୟ ସରଞ୍ଜାମ। ବାଲେଶ୍ୱର ସହରରୁ ବଙ୍କା ଖେଜୁର ଛକ ଦେଇ ଡାହାଣକୁ ନିମିକି ସଡ଼କରେ 9 କିଲୋମିଟର ଆଗକୁ ଗଲେ ପଡ଼େ ଜୟଦେବ କସବା ଛକ। ସେଠାରୁ ପ୍ରାୟ 1 କିଲୋମିଟର ବାମକୁ ଗଲେ ପଡ଼ିବ ଏହି ପୁରାତନ ଐତିହାସିକ ହାଟ। ପ୍ରତ୍ୟେକ ରବିବାର ଓ ବୁଧବାର ବସେ ଏହି ପରିବା ହାଟ। ପରିବା ହାଟ ଏଇଥିପାଇଁ କୁହାଯାଏ ଯେ ବର୍ଦ୍ଧନପୁରରେ ଅନେକ ଲୋକ ଚାଷବାସ କରନ୍ତି, ଆଉ ସେହି ଚାଷ ସାମଗ୍ରୀକୁ ସେହି ହାଟରେ ବ୍ୟବସାୟ କରନ୍ତି। ଏହି ହାଟରେ ଦେଶୀ ମାଛ, ମାଢ଼ିଆ କଙ୍କଡ଼ା, ଚିଙ୍ଗୁଡ଼ି, ଘରୋଇ ଦେଶୀ ପନିପରିବା ସହ ଦଉଡ଼ି, ଶିକା, ଗୁଟି, ଝାମ୍ପଠାରୁ ଆରମ୍ଭ କରି କଟୁରୀ ପନିକି ପର୍ଯ୍ୟନ୍ତ ଯାବତୀୟ ଘରକରଣାର ଜିନିଷ ମିଳେ। ଏହି ହାଟ ଦିନ 2ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଥାଏ। ଏହି ହାଟ ଉପରେ 15ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ଏହା ବହୁ ପୁରାତନ ହାଟ, ଯାହା ଗ୍ରାମ୍ୟ ଜୀବନରେ ସହରୀ ବାସ୍ନା ଯୋଗାଇଥାଏ। आपन परिचय दियो। मो ना विजय कुमार दास। मो घर खेरसरा मंदिर गौड़दाण्ड में। मुझे वर्धनपुर हाट को आज 2 वर्ष है आसली पनीपरिया नहीं निजर गाड़ी में भल हाटे माने शांति श्रृंखला बेपार हुए। आपण मैंने जिते भी बेपारी जिते भी बाड़िया अच्छा हाट को आसिक बेपार भल रकम सेलिंग भल लोक व्यवहार एठार अच्छी समस्त मन को खुशी कला भाया ये हाट ठाकुर स्थान ये मैंने मणि नागेश्वर बाबा पीठ ये समस्त मंगल कामना हो समस्ते भलरे दिन काटुं आसी मैंने आसवाई चेष्टा करूँ बेपारी भाई मैंने आहरी बढ़िने ये हाटटे यार अंचल लोक मैंने उपकृत हे समस्त मन को खुशी आस ये आसिक पहुँच।